ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଯାତ୍ରା ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା କେଉଁ ଯାତ୍ରାବାଟୀର କେଉଁ ସ୍ଥାନରେ କେଉଁ ନାଟକ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅଷ୍ଟମ କ୍ୟାମ୍ପ ସ୍ଥାନ ଲିଙ୍ଗମାନି ସୋନପୁର ପ୍ରଥମ ରଜନୀ ଆଜିର ନାଟକ। କୋଣାର୍କ ଗଣନାଟ୍ୟ ଅଷ୍ଟମ କ୍ୟାମ୍ପ ସ୍ଥାନ ଜଟଣୀ ଖୋର୍ଦ୍ଧା। ଦ୍ୱିତୀୟ ରଜନୀ ଆଜିର ନାଟକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ସପ୍ତମ କ୍ୟାମ୍ପ ସ୍ଥାନ ଦଶପଲ୍ଲା ନୟାଗଡ଼ ପ୍ରଥମ ରଜନୀ ଆଜିର ନାଟକ। ରାଜଧାନୀ ଅପେରା ଅଷ୍ଟମ କ୍ୟାମ୍ପ ସ୍ଥାନ କାଇମାଟି କେଉଁଝର ପ୍ରଥମ ରଜନୀ ଆଜିର ନାଟକ। ସିଂହ ତାର ମନା ମତେ ସ୍ୱର୍ଗ ତାର ମନା ସିଂହ ତାର ମନା ମତେ ସ୍ୱର୍ଗ। ଯାତ୍ରା ରଙ୍ଗ ମହର ସପ୍ତମ କ୍ୟାମ୍ପ ସ୍ଥାନ ବାରୁହାଁ ଭୁବନ ଢେଙ୍କାନାଳ ତୃତୀୟ ରଜନୀ ଆଜିର ନାଟକ। ଶିବାନୀ ଗଣନାଟ୍ୟ ସପ୍ତମ କ୍ୟାମ୍ପ ସ୍ଥାନ ମାଣିଆବନ୍ଧ ବଡ଼ମ୍ବା କଟକ ଦ୍ୱିତୀୟ ରଜନୀ ଆଜିର ନାଟକ। ଯାତ୍ରା ମାୟାନଗରୀ ଷଷ୍ଠ କ୍ୟାମ୍ପ ସ୍ଥାନ ନୀଳକଣ୍ଠପୁର ଭୁବନ ଢେଙ୍କାନାଳ ଚତୁର୍ଥ ରଜନୀ ଆଜିର ନାଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ସପ୍ତମ କ୍ୟାମ୍ପ ସ୍ଥାନ ବିଗି କାମାକ୍ଷା ଢେଙ୍କାନାଳ ପ୍ରଥମ ରଜନୀ ଆଜିର ନାଟକ। ସ୍ଥାନ ନକ୍ସାପଲ୍ଲୀ ମାନେଶ୍ୱର ସମ୍ବଲପୁର ଚତୁର୍ଥ ରଜନୀ ଆଜିର ନାଟକ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଷଷ୍ଠ କ୍ୟାମ୍ପ ସ୍ଥାନ ତିଳେଶ୍ୱର ପୁରୁଣା କଟକ ପଞ୍ଚମ ରଜନୀ ଆଜିର ନାଟକ। ଷଷ୍ଠ କ୍ୟାମ୍ପ ସ୍ଥାନ ତମାଣ୍ଡୋ ଭୁବନେଶ୍ୱର ଦ୍ୱିତୀୟ ରଜନୀ ଆଜିର ନାଟକ। ଯାତ୍ରା ସ୍ୱପ୍ନ ମହଲ ଷଷ୍ଠ କ୍ୟାମ୍ପ ସ୍ଥାନ କୁସୁମ ଯୋଡ଼ି ଅଁଳା ବେରଣୀ ଢେଙ୍କାନାଳ ଦ୍ୱିତୀୟ ରଜନୀ ଆଜିର ନାଟକ। ବାଘଯତୀନ ଲୋକନାଟ୍ୟ ଷଷ୍ଠ କ୍ୟାମ୍ପ ସ୍ଥାନ ବିରାଶାଳ କାମାକ୍ଷାନଗର ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ଇନ୍ଦ୍ର ଭୁବନ ପଞ୍ଚମ କ୍ୟାମ୍ପ ସ୍ଥାନ ରାଜ ଆଗଲପୁର ବଲାଙ୍ଗୀର ତୃତୀୟ ରଜନୀ ଆଜିର ନାଟକ। ପାର୍ବତୀ ଗଣନାଟ୍ୟ ପଞ୍ଚମ କ୍ୟାମ୍ପ ସ୍ଥାନ ବୀର ମହାରାଜପୁର ସୋନପୁର ଦ୍ୱିତୀୟ ରଜନୀ ଆଜିର ନାଟକ। ଅପେରା ସୂର୍ଯ୍ୟ ମନ୍ଦିର ଚତୁର୍ଥ କ୍ୟାମ୍ପ ସ୍ଥାନ ସୁନ୍ଦରପଦା ଭୁବନେଶ୍ୱର ପ୍ରଥମ ରଜନୀ ଆଜିର ନାଟକ। ଚକୋଲେଟ୍ ରଙ୍ଗମଞ୍ଚ ଚତୁର୍ଥ କ୍ୟାମ୍ପ ସ୍ଥାନ ଦେବଗଡ଼ ଦ୍ୱିତୀୟ ରଜନୀ ଆଜିର ନାଟକ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତୃତୀୟ କ୍ୟାମ୍ପ ସ୍ଥାନ ଚାଉଳିଆ ଜୋରନ୍ଦା ଢେଙ୍କାନାଳ
ତୃତୀୟ ରଜନୀ ଆଜିର ନାଟକ ଅପେରା ସାଇ ଦୁର୍ଗା ଦ୍ୱିତୀୟ କ୍ୟାମ୍ପ ସ୍ଥାନ ରଙ୍ଗ ବଜାର ଭୁବନେଶ୍ୱର ପ୍ରଥମ ରଜନୀ ଆଜିର ନାଟକ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ତେବେ ନିଶ୍ଚିନ୍ତ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।